ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ଚତୁର୍ନବତିତମ ଅଧ୍ୟାୟ ପରୀକ୍ଷିତ ଉବାଚ। ପରୀକ୍ଷ ସୁଖ ମୁନି ଚାହିଁ ଭଲ ଈଶିରେ କର ଦେଇ ଓ ମୁନି ସଂଶୟ ମୋ ମନେ ଶୁଣ କହିବି ସାବଧାନେ। ଦେବ ଅସୁର ନର ମଧ୍ୟ ଯେ ସେବା କରେ ରୁଦ୍ର ପାଦେ ତାହାଙ୍କ ଘରେ କମଳିନୀ ସକଳ ନିଧି ସଙ୍ଗେ ଘେନି। ଏ ଖଟଇ ଭୃତ୍ୟ ପ୍ରାୟ ହୋଇ ଅନେକ ସୁଖ ସେ ଭଞ୍ଜଇ ଅଜୟ ସର୍ବଲୋକେ ହନ୍ତି ଏଣୁ ବିଷ୍ଣୁଙ୍କୁ ନ ଭଜନ୍ତି। କମଳାକାନ୍ତ ଯେ ମୁରାରି ପ୍ରାଣୀ ତାହାଙ୍କୁ ସେବା କରି ସକଳ ଦୁଃଖେ ହନ୍ତି ଦୁଃଖୀ ସୁଜନେ ତାହାଙ୍କୁ ଉପେକ୍ଷୀ। ଏ ଜଗତ ନାଦର ଭୟେ ବନେ ଗମନ୍ତି ଦୁଃଖ ଦେ ଏ ଯେ ହରିହର ଏକ ମତ ଭକତେ କିବା ବିପରୀତ ଏଣୁ ସଂଶୟ ଚିତ୍ତେ ମୋର କ ସଂଶୟ ଯାଉ ଦୂର। ଶୁଣି ସାନନ୍ଦେ ବ୍ୟାସ ସୁତ ବୋଲନ୍ତି ଶୁଣ ନର ନାଥ ଶିବ ଯେ ନିତ୍ୟ ହନ୍ତି ପୂଜ୍ୟ ତ୍ରିଗୁଣ ତ୍ରିଲିଙ୍ଗେ ବିରାଜ। ସାତ୍ୱିକ ରାଜସ ତାମସ ଶ୍ରଦ୍ଧା ଅହଙ୍କାର ପ୍ରକାଶ ଏଣୁ ବିକାରେ ହନ୍ତି ଜାତ ବ୍ରହ୍ମାଣ୍ଡ ଏ ଷୋଡ଼ଶ ବୃତ। ଏଣୁ ଏ ବିଭୂତିଙ୍କ ଗତି ଦିଗର ଦିଗ ଆବରନ୍ତି କାଳ ରୂପ ଆତ୍ମା ଧରି ବିଭୂତି ରସ ଭୋଗ କରି ଏଣୁ ଭକତ ଜନ ଭାବେ ବିଭୂତି ଈଶ୍ୱର ସ୍ୱଭାବେ। ଏ ଭକତେ ଦେଇ ସୁଖ ଫଳ ଏବେ ଅଶୁଣ ମହିପାଳ ତ୍ରିଗୁଣ ନିରଞ୍ଜନ ହରି ପ୍ରକୃତି ନ ପାରେ ଆବରି। ଏ ସୃଷ୍ଟି ପାଳକ ସ୍ୱରୂପେ ସବୁ ଦେଖଇ ସାକ୍ଷୀ ରୂପେ ଯେ ହରି ପାଦେ ଯେ ଶରଣ ତାକୁ ନ ଲାଗେ ତିନି ଗୁଣ ଏଣୁ ନିର୍ଗୁଣ ମୁଖ୍ୟ ରୂପେ ରହନ୍ତି ବିଷ୍ଣୁର ସମୀପେ। ଏ ଭବ ଜଳୁ ହନ୍ତି ପାର ଏବେ ଅଶୁଣ ମହିପାଳ ତ ପିତାମହ ଯୁଧିଷ୍ଠିର ବିଖ୍ୟାତ ଧର୍ମର କୁମର ତାହାର ଯଜ୍ଞ ସମାପତେ ଆନନ୍ଦେ କୃଷ୍ଣର ଅଗ୍ରତେ। ଧର୍ମ ପ୍ରସଙ୍ଗ କାଳେ ଥିଲା ଏ କଥା କୃଷ୍ଣକୁ ପୁଛିଲା ଏ ହରି ଜନ୍ତୁଙ୍କର ହିତେ ମନୁଷ୍ୟ ରୂପେ ଜଗତେ। ଧର୍ମନନ୍ଦନ ବୋଲ ଶୁଣି କହିଲେ ପ୍ରଭୁ ଚକ୍ରପାଣି ତାହାକୁ ଦୟା ଚିତ୍ତେ ମୋର ସମ୍ପଦ ହରଇ ତାହାର। ଏ ନିର୍ଧନ ଦେଖି ବନ୍ଧୁ ଜନେ ତାକୁ ଛାଡ଼ନ୍ତି ଦୁଃଖ ମନେ ତାର ସଂସାର ଇଚ୍ଛା ନୁହେଁ ବନ ଭ୍ରମଣେ ଦୁଃଖ ସହେ। ମୋର ସେବକ ମିତ୍ର ପଣେ ମତେ ଭଜଇ ଅନୁକ୍ଷଣେ ତାହାର କର୍ମ ନାଶ କାଳେ ମୋର ଭକତି ଭାବ ବଳେ। ପରମ ବ୍ରହ୍ମ ମୁଖ୍ୟ ସୁଖ ସଚିଦାନନ୍ଦ ଅନନ୍ତକ ହେମନ୍ତ ରୂପେ ମତେ ଧ୍ୟାଇ ପଶନ୍ତି ମୋର ଦେହେ ଯାଇ। ତାକୁ ନ ଲାଗେ ସଂସାର ହେମନ୍ତ ମହିମା ଯାହାର ଏଣୁ ସଂସାର ଇଚ୍ଛା ଯାର ଯେ ମତେ ନ କରେ ବିଚାର। ରାଜ ସମ୍ପଦେ ଭୋଗ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା ଅଳ୍ପ ତପେ ତୋଷ ହୁଅନ୍ତି ବେଗେ ବାଞ୍ଛିତ ଫଳ ଦିଅନ୍ତି। ହେମନ୍ତ ଦେବ ତାଙ୍କୁ ସେବି ଦୁଃଖ ସମ୍ପଦେ ଅନୁଭବୀ କାଳେ କରନ୍ତି ନାନା ଦୁଃଖ ହସି କହନ୍ତି ପଦ୍ମ ମୁଖ। ହେମନ୍ତ କୃଷ୍ଣର ବଚନ କହନ୍ତି ବ୍ୟାସଙ୍କ ନନ୍ଦନ ଶୁଣି ବୋଲନ୍ତି ଶୁଦ୍ଧ ଚିତ୍ତେ ତିନି ଦେବତା ଏ ଜଗତେ। ସାପ ପ୍ରସାଦର ଈଶ୍ୱର ବ୍ରହ୍ମା ଗୋବିନ୍ଦ ହଳଧର ସାପ ପ୍ରସାଦ ତତ୍କ୍ଷଣେ ଭକତେ ଦିଅନ୍ତି ବେନି ଜନେ ତୁରାନନ ପଶୁପତି ହେମତେ ନୁହେଁ କୃଷ୍ଣ ଗତି। ଏବେ ତୁ ଶୁଣ ତୋଷ ମନେ ପୂର୍ବେ ପଣ୍ଡିତ ମହାଜନେ କହିଲେ ଇତିହାସ ବାଣୀ ତାହାଙ୍କ ମୁଖୁ ମୁହିଁ ଶୁଣି ଜାଣ ଈଶ୍ୱର ବ୍ୟବହାର ଶୁଣ କହିବି ତୋ ଛାମୁର। ଏ ବୃକାସୁରକୁ ପୂର୍ବ କାଳେ ଈଶ୍ୱର ତାର ତପ ବଳେ ପ୍ରସନ୍ନ ହୋଇ ବର ଦେଲେ ବିଷମ ସଙ୍କଟେ ପଡ଼ିଲେ ଏ ଶକୁନି ନାମେ ମହାସୁର ଘୋର ଦୁର୍ଗମ ବଳିଆର ମହାବଳିଷ୍ଠତା କୁମର ନାମ ତାହାର ବୃକାସୁର ସୁର ଅସୁରେ ସେ ଅଜିତ ଶୁଣ ତାହାର ବିପରୀତ। ଏ ମୃଗର ଛଳେ ଏକ ଦିନେ ପଥେ ଚଳଇ ଏକ ମନେ ଚିନ୍ତଇ ପଶୁଙ୍କ ପ୍ରମାଦ ଏମତେ ଭେଟିଲେ ନାରଦ ପ୍ରଣାମ କରି ପାଦ ଯୁଗେ କହିଲା ନାରଦଙ୍କ ଆଗେ ଭମୁନି ବର ଏ ଜଗତେ ଦେବେ ଅଛନ୍ତି ନାନା ମତେ ଭକତ ଜନ ତପ ବଳେ କେ ବର ଦିଅନ୍ତି ଅଳ୍ପ କାଳେ ତୁମ୍ଭର ମୁଖୁ ତାହା ଶୁଣି ସେବା କରିବି ତତ୍ତ୍ୱ ଜାଣି। ଶୁଣି କହିଲେ ବ୍ରହ୍ମ ଋଷି ତାହାର ବଚନ ପ୍ରଶଂସୀ ସାଧୁ ବିଚାର ଏ ତୋହର ଈଶ୍ୱର ସେବି ତପ କର ତୁରାନନ ଭଗବାନ ତାହାଙ୍କ ତହୁ ନାହିଁ ଆନ ତାହାଙ୍କ ତପସ୍ୟା କଠୋର ଅନେକ କାଳେ ଦିଅନ୍ତି ବର ତୋହର ଭୋଗ ଯେବେ ଇଚ୍ଛା ଈଶ୍ୱର ସେବି ଘେନ ଦୀକ୍ଷା। ପୂର୍ବେ ରାବଣ ବାଣାସୁର ତାଣ୍ଡବେ ସେବିଲେ ଶଙ୍କର ଅନେକ ମତେ କଲେ ଭାବ ପ୍ରସନ୍ନ ହୋଇ ମହାଦେବ ଅମୂଲ୍ୟ ଐଶ୍ୱର୍ଯ୍ୟ ଦେଲେ କାଳେ ସେ ସଙ୍କଟ ଲଭିଲେ। ଏମତେ କହିଗଲେ ମୁନି ବୃକ ଅସୁର ତାହା ଶୁଣି କ୍ଷମ କେଦାର କୁଣ୍ଡେ ଯାଇ ଅନଳ ଜାଳି ତପ ଦାହି ଏ ପରଶୁ ଧରି ଦୃଢ଼ ମୁଷ୍ଟି ନିଜ ଶରୀର ମାଂସ କାଟି ଘୃତେ ବୁଡ଼ାଇ ମନ୍ତ୍ର ତୋଳି ଅନଳେ କ୍ଷେପେ ସ୍ୱାହା ବୋଲି ଅଗ୍ନି ଦହନେ ରୁଦ୍ର ଧ୍ୟାଇ ଶରୀରୁ ସର୍ବ ମାଂସ ଦେଇ ଅତି କଠୋର ତପ କଲା ରୁଦ୍ର ପ୍ରସନ୍ନ ନ ହୋଇଲା ମନେ ବିଚାରେ ମହାସୁର ଆଜି କାଟିବି ନିଜ ଶିର ପୂର୍ଣ୍ଣ ଆହୁତି କୁଣ୍ଡେ ଦେବି ଏମତେ ଦୃଢ଼ ମନେ ଭାବି କେଦାର କୁଣ୍ଡୁ ଜଳ ଶିରେ ଆଣି ସିଞ୍ଚିଲା ବେନି କରେ ହର ସୁମରି ଅସ୍ତ୍ର ଧରି ଅନଳ ମାର୍ଗେ ମୁଣ୍ଡ କରି ପରଶୁ ପ୍ରହାରନ୍ତେ କନ୍ଧେ ହେମନ୍ତେ ଈଶ୍ୱର ଆନନ୍ଦେ ସେ କୁଣ୍ଡୁ ହୋଇଲେ ବାହାର ଅନଳ ନେତ୍ରେ ପଞ୍ଚଶିର ସଙ୍ଗେ ସୁନ୍ଦରୀ ନିଜ ନାରୀ ଭୁଜେ ଅସୁର କର ଧରି
ଏ ବୋଇଲେ ହୋଇଲି ସନ୍ତୋଷ ତୋର ପୁରାଇବି ଆସ ଶଙ୍କର ଭୁଜ ଦେହେ ଲାଗି ଅସୁର ହୋଇ ପୁଣ୍ୟଭାଗୀ ତକ୍ଷଣେ ନିଜ ଦେହ ପାଇ ସୁନ୍ଦର ତେଜ ବିରାଜଇ ଦେଖି ତାହାର ଦିବ୍ୟ ତେଜ ବୋଲନ୍ତି ପ୍ରଭୁ ଦେବରାଜ ହେ ପ୍ରସନ୍ନ ମୋହି ତତେ ବର ତୁ ମାଗ ଦୃଢ଼ ଚିତେ ତୋର ଦୁର୍ଲଭ ତପୋ ଘୋର ଯେ ଇଚ୍ଛା ତୋର ମାଗ ବର ଈଶ୍ୱର ଆଜ୍ଞା ପରମାଣେ ଅସୁର ପଡ଼ିଲା ଚରଣେ ଉଠି ଯୋଡ଼ିଲା ବେନି କର ବୋଇଲା ଶୁଣ ଶୂଳଧର ପୂଜାର ମୁଣ୍ଡେ ଦେବୀ କର ଭସ୍ମ ହୋଇବ ତା ଶରୀର ଏମତେ ଅସୁର ବଚନେ ଦୁଃଖ ବିଚାରି ରୁଦ୍ର ମନେ ହେଉ ବୋଲନ୍ତି ତ୍ରିଲୋଚନ ସର୍ପକୁ ଯେନେ କ୍ଷୀର ପାନ ବିଷବର୍ଦ୍ଧନ ମାତ୍ର ଲାଭ ତାହାର କାହିଁ ସୁଖ ଭୋଗ ମତେ ରୁଦ୍ର ବର ପାଇ ଅସୁର ନିଶ୍ଚଳେ ଅନାଇଁ ଈଶ୍ୱର ବାମ ମୂଳ ଧରି ବିରାଜେ ତ୍ରିପୁର ସୁନ୍ଦରୀ ଜଗତମୋହିନୀ ରୂପ ଚାହିଁ ଅସୁର ମନେ ବିଚାରଇ ଏ ରୂପ ଅତି ଅଗୋଚର ଭୁବନେ ନାହିଁ ପଟାନ୍ତର ଅପର ଫଳେ ପ୍ରାପ୍ତ ହେଉ ଏ କନ୍ୟା ମୋତେ ଭୋଗ ହେଉ ଈଶ୍ୱର ମୁଣ୍ଡେ ହସ୍ତ ଦେଇ ଏ କନ୍ୟା ଘେନି ଯିବି ମୁହିଁ ହେମନ୍ତ ମନେ ବିଚାରିଲା ଈଶ୍ୱର ନିକଟେ ମିଳିଲା ତାହା ଜାଣିଲେ ଷୋଳଧର ଅସୁର ତୋଳେ ବାମ କର ଈଶ୍ୱର ମୁଣ୍ଡେ ଦେବ ହସ୍ତ ତା ଦେଖି ଦେବ ଉମାକାନ୍ତ ରୁଦ୍ର ପ୍ରଳୟିଲେ ପ୍ରତ୍ୟକ୍ଷେ ଅସୁର ଗୋଡ଼ାଇଛି ପଛେ ସ୍ୱଭାବ ରୁଦ୍ର ମହାବଳ ଧାଇଲେ ଧରଣୀ ମଣ୍ଡଳ ଏ ପଛକୁ ଚାହେଁ ଶିର ଭଏ ଲାଗେ ଅସୁର ପାଏ ପାଏ ଦେଖି ବିକଳେ ଭୂମି ଛାଡ଼ି ଶିବ ଧାଇଁଲେ ଶୂନ୍ୟ ଉଡ଼ି ସଙ୍ଗେ ଉଡ଼ିଲା ମହାସୁର ଦେଖି କମ୍ପିଲେ ସୁର ନର ରୁଦ୍ର ଧାମନ୍ତେ ଅନ୍ତରାଳେ ଡାକନ୍ତି ରଖ ଦିଗ ପାଳେ ହର ବଚନ ଶୁଣି କନ୍ୟା ତ୍ରିଦଶେ ରହିଲେ ମା ମୌନେ ନ ଶୁଣି ଦେବଙ୍କ ଉତ୍ତର ଭଏ ପଳାଇ ଦେବହର ପୁଣି ଚାହାନ୍ତି ପଛ ଭରେ ଅସୁର କର ଲାଗେ ଶିରେ ହେମନ୍ତେ ରୁଦ୍ର ପଳାଇଲେ ଅନେକ ଭୁବନେ ଭ୍ରମିଲେ ସୁଲୋକ ମହାଲୋକ ଜିଣି ତିନି ଭୁବନେ ଷୋଳ ପାଣି ଡାକନ୍ତି ରଖ ମୁନି ଜନେ ବିଲୋକି ବିକଳ ବଚନେ ମୁନି ଥିଲେ ତପ ଲୋକେ ବାକ୍ୟ ନସ୍ଫୁରେ ତାଙ୍କ ମୁଖେ ତହୁଁ ମିଳନ୍ତେ ମୋହ ଲୋକେ ମାୟା ଅସୁର ପଛେ ଡାକେ ତା ଦେଖି ରୁଦ୍ର ଭୟ ଚିତେ ଅଇଲେ ବୈକୁଣ୍ଠ ତୀର୍ଥେ ଭଏ କାତର ଷୋଳଧର ଡାକନ୍ତି ରଖ ଚକ୍ରଧର ସୁନିରଞ୍ଜନ ନାରାୟଣ ରଖ ମୋହର ନିଜ ପ୍ରାଣ ଶରଣ ପଶିଲି ତୋ ପାଦେ ଡାକନ୍ତି ଶୋକ ଗଦ ଗଦେ ଯେ ଦେବ ଦେବଙ୍କ ଈଶ୍ୱର ମୋର ଜୀବନ ରକ୍ଷା କର ଭଏ ମୁଁ ତୋର ଶରଣ ପଶିଲି ଅଭୟ ଚରଣ ଦୁଷ୍ଟ ଦାନବ ତେଜେ ଦ୍ରବି ହେ ଗଦାଧର ତୋତେ ଭାବି ଏ ମାୟା ତୋହର ଭିଆଣ ଯେଣୁ ସେ ଅଶେଷ ଭୁବନ ଯେ ଅବା ଦୁଷ୍ଟ ସାଧୁ ଜନେ ତୁ ନାଥ ତାହାଙ୍କ ମାର୍ଜନେ ଜଗତେ ହେଉ ଅବତାର ତୋ ପାଦ ନିର ଗଙ୍ଗା ଜଳ ଗୋବିନ୍ଦ ହେ ଗୋକୁଳପତି ଶରଣ ରଖ ଦାସରଥି ସୁନାଥ ପ୍ରଭୁ ଜନାର୍ଦ୍ଦନ ପଞ୍ଚାନନର ସ୍ତୁତି ଶୁଣ ସୁନାଥ ମୀନ ରୂପ ଛଳେ ଧରି ପଶିଲ ମହାଜଳେ ତକ୍ଷଣେ ମାରି ଶଙ୍ଖାସୁର ବେଦ ଧରି ଚକ୍ରଧର ତ୍ରୈଲୋକ୍ୟ ଜନ କଲୁ ରକ୍ଷା କରୁଣା କର ତୋର ଦୀକ୍ଷା ତୋର ସଞ୍ଚିଲା ଏ ଜଗତ ତୋର ମାୟାରୁ ଯେ ବଞ୍ଚିତ ତାହାକୁ ସ୍ୱର୍ଗ ମୁଖ୍ୟ ଦାନ ଦେଇ କରାଇ ବିଦ୍ୟମାନ ସଚରାଚର ମହିତଳ ଲୀଳାରେ ବହୁ ଆଦିମୂଳ ଗୋପାଳେ ପୀର ପୂର୍ଣ୍ଣଭ ନାଥ ତୋର ବେଣୁ ସୋନ କୋମଳ ଗଭୀର ଶବଦେ ଗିରି କାନନ ପୁରେ ନାଦେ ଗୋକୁଳ ରକ୍ଷା ବିଧି ଅର୍ଥେ ଗିରି ତୋଳିଲୁ ବାମ ହସ୍ତେ ଏଣୁ ତୋ ନାମ ଗିରିଧର ମୋର ଜୀବନ ରକ୍ଷା କର ଏମତ ରୁଦ୍ର ସ୍ତୁତି ଭଣି ଡାକନ୍ତି ରଖ ଚକ୍ର ପାଣି ମିଳିଲେ ବୈକୁଣ୍ଠ ଦ୍ୱାରେ କି ପଟାନ୍ତର ଦେବାତାରେ ଆରତ ଯୋଗୀଙ୍କର ମନ ମରଣେ ଜହିଁ ହୁଏ ଲୀନ ପରମ ବ୍ରହ୍ମ ଜ୍ୟୋତି ରୂପେ ଯାହାର ତେଜ ବିଶ୍ୱ ବ୍ୟାପେ ଜହିଁ ଅଶେଷ ଲୋକ ଗତି ଜନ ଜୀବନ ରମାପତି ଶିବ ବିକଳ କର୍ଣ୍ଣେ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ମାୟା ବଟୁକ ରୂପ ଧରି ପଥେ ମିଳିଲେ ନରହରି ଧର୍ମ ମେଖଳା କଟି ଉରେ ତ୍ରିଦଣ୍ଡ କମଣ୍ଡଳୁ କରେ କଣ୍ଠେ ଲମ୍ବାଇ ଅକ୍ଷମାଳ ମାୟା ମୂରତି ଆଦିମୂଳ ଅନନ୍ତ ରାଜ ପ୍ରାୟ ଦିଶି ପଥେ ମିଳିଲେ କୃଷ୍ଣ ଆସି କଲ୍ୟାଣ କରି କୁଶ ହସ୍ତେ ବିନନ୍ତି ବାକ୍ୟ ମାନ ନାମତେ ବୋଲନ୍ତି ପ୍ରଭୁ ଭଗବାନ କୋମଳ ଗଭୀର ବଚନ ଶକୁନି ପୁତ୍ର ତୁ ହି ଏକ ତୋହର ନିଜ ନାମ ବୃକ ତୁ ଅତି ଶାନ୍ତ ଦୁଃଖ ପାଇ ଗଗନେ କିମ୍ପା ଅଛୁ ଧାଇଁ ତୋର ସୁନ୍ଦର ନିଜ ତନୁ ଅଖିଳ ଫଳ କାମଧେନୁ ମାକୁ ଅତି ଶ୍ରମ କରି ହୃଦରେ ମାୟା କୋପ ଭରି କିମ୍ପା ଗମନେ ପାଉ ଶ୍ରମ ମୋ ଆଗେ କ୍ଷଣେ ତୁ ବିଶ୍ରାମ କହ କି ଅର୍ଥେ ତୋ ଗମନ ଶୁଣିତା ଶ୍ରଦ୍ଧା ମୋର ମନ ପ୍ରାଣୀ ଯେ ଆପଣାର ହିତେ କର୍ମ ସାଧନ୍ତି ଅବିରତେ କହ କେବଳ କଥା ତୋର ଅସି ବୋଇଲେ ମାୟାଧର ବୋଲନ୍ତି ସୁକ ମହାମୁନି ଏମତେ ମାୟା କଥା ଶୁଣି ସେ ମାୟା କଥା ସୁଧା ସମ ଶୁଣି ଛାଡ଼ିଲା ବୀର ଶ୍ରମ କୃଷ୍ଣକୁ କହେ ସର୍ବ କଥା ଈଶ୍ୱର ତପର ବ୍ୟବସ୍ଥା
ଅବସ୍ଥା। ଶୁଣି ହସିଲେ ଭଗବାନ କହନ୍ତି ମୋହନ ବଚନ। ରୁଦ୍ର ବୋଇଲେ ତୋତେ ଯାହା ସତ୍ୟ ନ କରୁ ଆମ୍ଭେ ତାହା। ଯେ ଦକ୍ଷ ପ୍ରଜାପତି ଥିଲା କୋପେ ରୁଦ୍ରକୁ ସାପ ଦେଲା। ସେ ସାପ ପାଇ ଦେବହର କ୍ରୋଧ ବହିଲେ ନିରନ୍ତର। ତେଣୁ ଦୁରାତ୍ମା ପଦ ପାଇ ପ୍ରେତ ପିଶାଚ ମଧ୍ୟେ ଥାଇ। ଭୂତ ବେତାଳ ତାର ଗଣେ ଭ୍ରମ ହିଁ ଶ୍ମଶାନ ସ୍ଥାନେ। ତାର ବଚନେ ସତ୍ୟ ନାହିଁ ଭଲେ ଜାଣଇ ଆମଇ। ତୁ ତ ବିଚାର ଏବେ ଚିତ ଏଠାରେ ବୁଝି କର ପ୍ରତେ। ଆପଣା ମୁଣ୍ଡେ ଦିଅ କର କିଛି ନଇବ ତୋର। ତୋତେ ଭଣ୍ଡିଲା ଯହୁଁ ମିଛେ ତେଣୁଟି ପଳାଇ ପ୍ରତ୍ୟକ୍ଷେ। ତୁ ଏହା ବାକ୍ୟ ସତ୍ୟ କରି ଗଗନେ ଭ୍ରମୁ କୋପ କରି। ହେମନ୍ତ ଗୋବିନ୍ଦର ବାଣୀ ଚିତେ ଅସୁର ପରିମାଣୀ। ଚୁମାୟାରେ ମୋହ ଗଲା ଆପଣା ମୁଣ୍ଡେ ହସ୍ତ ଦେଲା। ତକ୍ଷଣେ ହୋଇ ଭସ୍ମ ରାଶି ଗଗନେ ଚଉଦିଗେ ମିଶି। ବଜ୍ର ପ୍ରହାରେ ଗିରି ଜେନେ ବିବୁଧେ ଦେଖନ୍ତି ଗଗନେ। କରନ୍ତି ଜୟ ଜୟ ବାଣୀ ନମ ଶବଦେ ସ୍ତୁତି ଭଣି। ସାଧୁ ଶବଦ ସର୍ବଦିଗେ ପୁଷ୍ପ ବରସେ ଶୂନ୍ୟ ମାର୍ଗେ। ପାପିଷ୍ଟ ବୃକାସୁର ନାଶେ ରୁଦ୍ର ମିଳିଲେ ଆସି ପାଶେ। ତ୍ରୁଦେବତା ଋଷି ଗଣ ସଙ୍ଗତେ ଅମ୍ବିକା ରମଣ। ଅସୁର ସଙ୍କଟୁ ନିସ୍ତରି ହରିଙ୍କୁ ଆଲିଙ୍ଗନ କରି। ଗୋବିନ୍ଦ ହର ମୁଖ ଚାହିଁ ବୋଲନ୍ତି କରେ କର ଦେଇ। ହେ ଦେବ ଦେବଙ୍କ ଈଶ୍ୱର ତୋର ଅପରାଧୀ ଏ ଅସୁର। ଅର୍ଜିତ କର୍ମେ ଗଲା ନାଶ ସତ୍ୟ ଏ ଧର୍ମର ବିଶ୍ୱାସ। ସତ୍ୟ ସୁଧର୍ମ ବଳେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ଦେବଙ୍କୁ ହେୟ ସେ କରନ୍ତି ସୁକର୍ମ ଫଳ ସେ ଭୁଞ୍ଜନ୍ତି। ହେମନ୍ତ କୃଷ୍ଣର ବଚନେ ଗଲେ ଯେ ଯାହାର ଭୁବନେ। କହନ୍ତି ସୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି। ଗିରିଶ ମୁଖ୍ୟ ଯେ ଶୁଣନ୍ତି ସର୍ବ ସଙ୍କଟୁ ସେ ତରନ୍ତି। ହରି ମହିମା ଦୃଢ଼ ଚିତ୍ତେ ଶୁଣ ସୁଜନେ ଭାଗବତେ। ଏ ବୋଲଇ ଦାସ ଜଗନ୍ନାଥ ସୁଜନେ ରଖ ଏଣେ ଚିତ୍ତ। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତେ କାଶିକ୍ୟାଂ ଦଶମ ସ୍କନ୍ଧେ ଗିରିଶ ମୋକ୍ଷଣେ ବୃକାସୁର ବୋଧ ନାମ ଚତୁର୍ନବତିତମ ଅଧ୍ୟାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।